मङ्गलं भगवान् विष्णुः मङ्गलं मधुसूदनः मङ्गलं पुण्डरीकाक्षः मङ्गलं गरुडध्वजः माधवो माधवो वाचि माधवो माधवो हरिः माधवो माधवो वाचि माधवो माधवो हरिः स्मरन्ति साधवो नित्यं सकलकार्येषु माधव सकलकार्येषु माधव ॐ शुभम् अस्तु शुभम् अस्तु शुभम् अस्तु अनुसरित प्रभु काल जाक गला सरित से दारु दियो दारु मध्यरे तांकरी सत्ता से अनुभव को नहीं भक्त माने भावरे गदगद किए तांकु एई दारु मध्यरे दर्शन करुछि तो किए तांकु सर्वत्र देखुछि अनुभवर से ठाकुर तांकु सबुठी अनुभव करी हुए कलिकाल रे मनुष्य को पापतापरु उद्धार करिबा पई एबे बड़ देउल रे श्रीक्षेत्र रे लीला करुछंती से तांकर समस्त लीला को एबे बळी जाईछि नवकळेबर लीला केउठी मिलिबो दारु संदेह भितरे थिले समस्त विश्ववासी तेबे निजकु निजे से गढ़ुचंती तांकरी निर्देश रे सबु कर्म संपादन हेउछि एबे राजरास्तारे भिन्न भिन्न देवादेवी पीठरे रहणी करी बड़ भाई श्री बलभद्रंक दारु श्रीक्षेत्र अग्रसर हेउचंती अन्यपटरे माँ सुभद्रांक पीठ उत्सव मुखर झड़ी वर्षार तांडव परे पुणी अंटा भिड़िले समस्ते क्षतिग्रस्त यज्ञ मंडप और दारुस्थली को पुनः प्रतिष्ठा करागला गतकाली सुभद्रांक दारुक्षेत्र रे उपासना आरंभ होईगला सबु मध्यरे प्राथमिक कर्म हेउछि भूमि शोधन प्रभु काल जाक गला सरित अनुसरित प्रभु काल जाक गला सरित वनजागरी थिबा क्षत्रिय ब्राह्मण माने पारंपरिक रीतिनीति रे एई भूमि शोधन कर्म करिथांती भूमि रे थिबा अपवित्रता को मंत्र द्वारा सूची करंती पाताली नृसिंह मंत्र रे चाले भूमि शोधन एई विधि व्यवस्था क्रमान्वय रे सेमानंक वंशज माने प्रचलित करिथिले मध्य एहा निश्चित भावरे सेही विधि निर्देश मात्र के करित अनुसरित प्रभु काल जाक गला सरित दयिता सेवक मानंकु नै वनजागर दारु संग्रह एथिरे केवल ब्राह्मण माने भूमि शोधन अंकुर रोपण और यज्ञ कर्म करिथांती मात्र दारुंकु विधि विधान रे पूजार्चना करिथांती दयिता माने गोपाल कृष्ण कहे जगन मंगल जहा करिब तुम चित्त अपना कृपालु
ଗତକାଲି ସନ୍ଧ୍ୟାରେ ଭୂମିଶୋଧନ ପରେ ଦଇତାମାନେ ଗରା ଓ ଜଳପାତ୍ରମାନ ଧରି ଜଳ ସଂଗ୍ରହରେ ଯାଇଥିଲେ। ଧାଡ଼ି ହୋଇ ନିଷ୍ଠା ଓ ଭକ୍ତିର ସହିତ ଏହି ପବିତ୍ର ଜଳରେ ମା ସୁଭଦ୍ରାଙ୍କ ଦାରୁଙ୍କୁ ସ୍ନାନ କରାଇଥିଲେ ସମସ୍ତେ। অসিত পঙ্কজ মুখ সস্মিত হাসময়ুখ অসিত পঙ্কজ মুখ সস্মিত হাসময়ুখ বসিত দেখুছ দুঃখ বসিত দেখুছ দুঃখ বসিত দেখুছ দুঃখ ভক্তঙ্গ সুখ হে অসিত পঙ্কজ মুখ সস্মিত হাসময়ুখ। দিন বছর সম্বন্ধু নাম পরা দিন বন্ধু দিন বছর সম্বন্ধু নাম পরা দিন বন্ধু দিন বছর সম্বন্ধু। ସେବକମାନେ ମାଙ୍କ ଦାରୁ ନିକଟରେ ବେଢ଼ି ରହି ମାଙ୍କୁ ସ୍ନାନ କରାଇ ବସ୍ତ୍ର ପିନ୍ଧାଇ ଖୁବ୍ ଆନନ୍ଦ ଲାଭ କରୁଥିବା ବେଳେ ଭକ୍ତମାନେ ଏସବୁ ଅବଲୋକନ କରି ନିଜକୁ ଧନ୍ୟ ମଣୁଥିଲେ। ତୁମେ ମୋ ବନ୍ଧୁ କରୁଣା ସିନ୍ଧୁ ହେ କରୁଣା ସିନ୍ଧୁ। ବର୍ତ୍ତମାନ ଆଜି ଦେବୀ ସୁଭଦ୍ରାଙ୍କ ଦାରୁ ନିକଟରେ ଯାହା ପ୍ରାରମ୍ଭିକ କାର୍ଯ୍ୟ ହେବା କଥା ଆରମ୍ଭ ହୋଇଛି। ଶ୍ରୋତ୍ରିୟ ବ୍ରାହ୍ମଣମାନେ ସକାଳୁ ଆମର ଦାରୁଙ୍କର ଗନ୍ଧା ଦିବାସ ହରିଦ୍ରା ଦିବାସ ବ୍ରହ୍ମକୁଚ ସ୍ଥାପନ କରିଥିଲେ ଏବଂ ତାଦ୍ୱାରା ବ୍ରାହ୍ମଣମାନଙ୍କ ଦ୍ୱାରା ସ୍ନାନ ସରିଥିଲା। ବର୍ତ୍ତମାନ ଶୁଦ୍ଧୋଦକ ଜଳରେ ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟ ପକାଇ 108 ଗଡ଼ୁରେ ତାକୁ ସ୍ନାନ କରାଇବେ ଦଇତାପତି ଏବଂ ପତି ମହାପାତ୍ର ସେବକମାନେ। ସେ କାର୍ଯ୍ୟକ୍ରମଟି ସବୁବେଳେ ଏହି ଅପରାହ୍ନରେ ହିଁ କରାଯାଏ ଏବଂ ଏଥିସହିତ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଯଜ୍ଞର ପୂର୍ବକ୍ରମ ଯାହା ହେଉଛି ଅଙ୍କୁରାରୋପଣ ବିଧି ସେ କାର୍ଯ୍ୟକ୍ରମ କରିବେ। ଯଜ୍ଞ ମଣ୍ଡପ ନିକଟରେ ସ୍ୱତନ୍ତ୍ର ଅଙ୍କୁର ବପନ ବା ଅଙ୍କୁରାରୋପଣ ଗୃହ କରାଯାଇଛି। ତା ମଧ୍ୟରେ ଆଚାର୍ଯ୍ୟ ପୁସ୍ତକାଚାର୍ଯ୍ୟ ପ୍ରଚାରକ ମିଶି ଅଙ୍କୁରାରୋପଣ କାର୍ଯ୍ୟ କରିବେ ଏବଂ ଏହା ସହିତ ମଣ୍ଡଳାଦିଭାସ କରାଯିବ ଶାଲାରେ ଯେଉଁ ଯଜ୍ଞଶାଲାରେ ଆବାହନ କରାଯିବ ଯେଉଁ ଦେବତାମାନଙ୍କୁ ସେ ଦେବତାମାନଙ୍କର ମଣ୍ଡଳ ପଞ୍ଚବର୍ଣ୍ଣ ମୁରୁଜରେ ଅତି ଆକର୍ଷଣୀୟ ଢଙ୍ଗରେ ଆମର ମଣ୍ଡଳାଚାର୍ଯ୍ୟ ଅଙ୍କନ କରିବେ ଏବଂ ଆସନ୍ତାକାଲି ଯଜ୍ଞ ପାଇଁ ଯାହା କାର୍ଯ୍ୟକ୍ରମ ପ୍ରସ୍ତୁତି ହେବା କଥା ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଆଗେଇ ଚାଲିଛି। ଦେଖନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କ କରୁଣାରୁ ଗୋଟିଏ ଦିନ ଆମର ବିଳମ୍ବିତ ହୋଇଥିଲେ ମଧ୍ୟ ବର୍ଷା ଯୋଗୁଁ, କିନ୍ତୁ ଆମେ ଆଶାବାଦୀ ଏବଂ ମହାପ୍ରଭୁଙ୍କର ମଧ୍ୟ ଆଶୀର୍ବାଦ ରହିବ। ଆସନ୍ତାକାଲି ସଠିକ୍ ସମୟରେ ଯେଉଁ ସମୟରେ ବଳଭଦ୍ରଙ୍କ ଦାରୁ ନିକଟରେ ଏବଂ ସୁଦର୍ଶନ ଭଗବାନଙ୍କ ଦାରୁଙ୍କ ନିକଟରେ ହୋଇଥିଲା କାର୍ଯ୍ୟକ୍ରମ ପ୍ରାୟତଃ ସେହି ସମୟରେ ଆମେ ଆରମ୍ଭ କରିବୁ। ତା ପୂର୍ବରୁ ସୂର୍ଯ୍ୟ ପୂଜା ମଣ୍ଡଳ ପୂଜା ଶାଲା ପୂଜା ଏବଂ ପଞ୍ଚକର୍ମ এই ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ କରାଯିବ ଏବଂ ସେତକ ସରିଲା ପରେ ଆମର ହବନ କାର୍ଯ୍ୟକ୍ରମ ପାତାଳ ନୃସିଂହ ମନ୍ତ୍ରରେ ଯେଉଁ ଆହୁତି ଦେବାର କାର୍ଯ୍ୟକ୍ରମ ତାହା ଆରମ୍ଭ ହେବ ଏବଂ ମଧ୍ୟାହ୍ନରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଅପରାହ୍ନ ପର୍ଯ୍ୟନ୍ତ ଚାଲିବ ଏବଂ ତା ପରଦିନ ମଧ୍ୟ ସେ କାର୍ଯ୍ୟ ଚାଲି ତାପରେ ଦାରୁ ଛେଦନ ବିଧି ଆରମ୍ଭ ହେବ। ଜଗନ୍ନାଥ ତ୍ରାହି ମାଂ ବେଦମନ୍ତ୍ର ଧ୍ୱନି ସହିତ ଗୀତ ଗୋବିନ୍ଦ ଗାନରେ ମାଙ୍କ ଦାରୁସ୍ଥଳୀ ମୁଖରିତ ହୋଇ ଉଠିଥିଲା। ଜଗନ୍ନାଥ ତ୍ରାହି ମାଂ ବାସୁଦେବ ରକ୍ଷ ମାଂ ଜଗନ୍ନାଥ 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 ତ୍ରାହି ମାଂ ବାସୁଦେବ ତ୍ରାହି ମାଂ ମହାବାହୁ ରକ୍ଷ ମାଂ। ଏଇ ଯେଉଁ ଆଜ୍ଞାମାଳ ଲାଗିଗଲା ପରେ ଆପଣ ଗଛକୁ ପୂର୍ବରୁ ଦେଖୁଥିଲେ ଯେତେବେଳେ
ଶ୍ରୀମନ୍ଦିରରୁ ଯେଉଁ ଆସିଛି ମା ସୁଭଦ୍ରାଙ୍କର ଆଜ୍ଞାମାଳ ଲାଗିଗଲା ପରେ ସେ ଗଛ ଏବଂ ସେ ଗଛର ଫୁଲ ତୁଳସୀ ଯାହା ଲାଗିଛି ତାର ଗୋଟେ ବାସ୍ନା ଅଲଗା ହେଇଯାଇଛି, ଯେଉଁଟାକି ମା ସିଧା ବର୍ତ୍ତମାନ ଗଛ ଦିହରେ ବିରାଜମାନ କରିଯାଇଛନ୍ତି। ଆମର ଆଜି ସକାଳୁ ପ୍ରଭାତରୁ ଆମର ଥିଲା ଭୂମି ସେଦନ, ଭୂମି ପୂଜା କାର୍ଯ୍ୟକ୍ରମ ଆମର ହେଇଛି। ଭୂମି ପୂଜା କାର୍ଯ୍ୟକ୍ରମ ପରେ ଆମର ଅପରାହ୍ନରେ ପ୍ରଥମେ ଆମର ଏଇ ପାଖରୁ ପୋଖରୀରୁ 108 ଢାଳ ଜଳ ଆଣି ପ୍ରଥମେ ସଂସ୍କାର କରି ଆମର ପ୍ରତିମା ପାତ୍ର ସଂସ୍କାର କରିଥିଲେ ଏବଂ ପ୍ରଥମେ ପ୍ରତିମା ପାତ୍ର ଏବଂ ବାଡ଼ଗ୍ରାହୀ ସ୍ନାନ କରିବା ପରେ ଅନ୍ୟାନ୍ୟ ଦୈତାପତିମାନେ ତାକୁ ବୃକ୍ଷକୁ ଗାଧେଇଥିଲେ। ସେଇ ଗାଧେଇବା ସମୟରେ ବୃକ୍ଷରେ ଆମର ଘିଅ ଏବଂ ଚନ୍ଦନ ବୋଳା ଯାଇଥିଲା, ତାପରେ ଜଳ ଲାଗି କରାଯାଇଥିଲା। ଜଳ ଲାଗି ପରେ ଆମର ଗଛକୁ ଫେରେ ପୋଛାପୋଛି ଯେପରି ଭାବରେ ସେ ବର୍ତ୍ତମାନ ଦେବତା ହେଇସାରିଲେଣି, ତାଙ୍କୁ ପୋଛାପୋଛି କରି ନୂତନ ବସ୍ତ୍ର ପରିଧାନ କରାଗଲା ଏବଂ ପୁଷ୍ପ ଦିଆଯାଇଥିଲା। ପୁଷ୍ପ ଦିଆହେବା ପରେ ମନ୍ଦିରରୁ ଆସିଥିବା ଆଜ୍ଞାମାଳ ବାଡ଼ଗ୍ରାହୀ ଦୈତାପତି ତାକୁ ଧରିକିରି ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ଚକ୍ର ଆଗେ ଆଗେ ଯାଇଥିଲା। ସେ 3 ଘେରା ପ୍ରଦକ୍ଷିଣ କଲା ପରେ ବୃକ୍ଷକୁ ଆଜ୍ଞାମାଳ ପରିଧାନ କରାଯାଇଥିଲା। ଇଏ ତ ଆମର ପରମ୍ପରା ଭଜନ, ସେ ଯେଉଁ ବିଗତ 4 ଥରର ଯେଉଁ ନବକଳେବରର ସମସ୍ତ ଦୈତାପତି এই ଭଜନକୁ ଗାଇଥାନ୍ତି, ଯେଉଁଥିରେ କି ପ୍ରଭୁ ଶାନ୍ତି ହୁଅନ୍ତି। ଗଛ ମୂଳେ ଯେତେବେଳେ ମହାଦାରୁକୁ ଆମେ ପୂଜନ କରୁ, ସେ ସମୟରେ ଆମର ସମସ୍ତ ଦୈତାପତିମାନେ এই ପ୍ରଭୁଙ୍କର ଭଜନ କରୁ, ଯେଉଁଥିରେ ଭାବ ବିହ୍ୱଳ ହେଉ, ଯେଉଁଥିରେ ପ୍ରଭୁ ଯେତେ ଆନନ୍ଦରେ ରହିବେ, ପ୍ରଭୁଙ୍କୁ ଆମେ ସେତେ ଶୀଘ୍ର ନେଇ ଶ୍ରୀକ୍ଷେତ୍ରରେ ପହଞ୍ଚୁ। ଏ ହେଲା ଆମର ଏଠାର এই ଭଜନର ମୁଖ୍ୟ କାର୍ଯ୍ୟ। ଜଗନ୍ନାଥ ତ୍ରାହି ମାଂ ମହାବାହୁ ରକ୍ଷ ମାଂ। ଏହାପରେ ଯଜ୍ଞ ମଣ୍ଡପକୁ ପ୍ରସ୍ତୁତ କରାଯାଇଥିଲା। ମଣ୍ଡପରେ ପୂଜା ଦ୍ରବ୍ୟ ସବୁ ସଜାଇ ମଣ୍ଡଳୀକରଣ ଓ କଳସାଧିବାସ କରାଯାଇଥିଲା। ସନ୍ଧ୍ୟାବେଳେ ସମୟରେ ଯେଉଁ ଆମର ମୁଖ୍ୟ ସ୍ନାନ ଥିଲା ସେ କାର୍ଯ୍ୟ ସରି ଆମର এই ଯଜ୍ଞ ମଣ୍ଡପର ମଣ୍ଡଳ କାର୍ଯ୍ୟ ଚାଲିଥିଲା। ତାର ମଧ୍ୟରେ ଯାଇକରି ଆମର ଯେଉଁ ଅଙ୍କୁରାରୋପଣ କାର୍ଯ୍ୟ ଥିଲା ତା ମଧ୍ୟରେ ମଧ୍ୟ ଆମର ମଣ୍ଡଳ କାର୍ଯ୍ୟ ସରି ସେ ଭିତରେ ଯେଉଁ ଅଙ୍କୁରାରୋପଣ ଯେଉଁ କାର୍ଯ୍ୟ ଥିଲା ତାକୁ 9ଟାରୁ ଆରମ୍ଭ ହୋଇ ଆମର 9:30ରେ ଆମର 9:35ରେ ଆମର ସେଇଟା ସମ୍ପୂର୍ଣ୍ଣ ହୋଇଛି। ତାପରେ ଆମକୁ ଆମର ଏଠାରେ ଯେଉଁ ଚାଲିଛି ମଣ୍ଡଳ କାର୍ଯ୍ୟ, ଯେଉଁ ଯଜ୍ଞ ମଣ୍ଡପରେ ଯେଉଁ ମଣ୍ଡଳ କାର୍ଯ୍ୟ ଗୁଡ଼ିକ ସେ ଗୋଟେ ତ୍ୱରାନ୍ୱିତ ଭାବରେ ଚାଲିଛି। ଯେହେତୁ ଆମେ ଏଇଗୁଡ଼ିକ କାର୍ଯ୍ୟ ସମ୍ପୂର୍ଣ୍ଣ କରିଦେଲେ ସକାଳକୁ ଆମର ଯେଉଁ କାର୍ଯ୍ୟ ଅଛି ସୂର୍ଯ୍ୟ ପୂଜା ସହିତ ଆମର ବରୁଣ ହେବେ, ସମସ୍ତ ବ୍ରାହ୍ମଣମାନେ ବରୁଣ ହେବେ, ସମସ୍ତ ଦୈତାପତି, ବିଦ୍ୟାପତି, ବିଶ୍ୱବସୁ, ବିଶ୍ୱକର୍ମା ଏମାନେ ଯେଉଁ ସବୁ ହେବେ। ତାପରେ ଆମର ଯଜ୍ଞ ଆରମ୍ଭ ହେବ। ଆମେ ତାକୁ ଟାର୍ଗେଟ୍ ରଖିଛୁ 9:35, 9:45 ଭିତରେ ଆମର ଯଜ୍ଞ କାମ କେମିତି ଆରମ୍ଭ କରିବୁ। ଯେଉଁ ହଜାର ନୃସିଂହ ମନ୍ତ୍ରରେ ଯେଉଁ ପାତାଳି ନୃସିଂହ ମନ୍ତ୍ରରେ ଯେଉଁ କାର୍ଯ୍ୟ ହୁଏ ସେ କାର୍ଯ୍ୟ କେମିତି ତ୍ୱରାନ୍ୱିତ କାର୍ଯ୍ୟ କରିବୁ। ତେଣୁକରି ଆଜି କାର୍ଯ୍ୟ ପାଇଁ ଏଇ ଯେଉଁ ଚାଲିଛି ଆମର ଏଇଠାରେ କାର୍ଯ୍ୟ ଏଇ ସମ୍ପୂର୍ଣ୍ଣ କରିବା ପାଇଁ ୟା ମଧ୍ୟରେ ଆମର କାର୍ଯ୍ୟ ଚାଲିଛି। ୟାକୁ ବି ଆମେ ସନ୍ଧ୍ୟା ଭିତରେ ରାତି ଭିତରେ ଆମେ ସମ୍ପୂର୍ଣ୍ଣ କଲା ପରେ ଆମେ ସକାଳକୁ କେମିତି ଆମ କାର୍ଯ୍ୟ ତ୍ୱରାନ୍ୱିତ କରିବୁ ସେଇ କାର୍ଯ୍ୟ ପାଇଁ ଅଛୁ। ଏହାପରେ ମଣ୍ଡଳୀକରଣ କରାଗଲା। ଏହି ଅବସରରେ ବ୍ରାହ୍ମଣ ବରଣ, ଆଚାର୍ଯ୍ୟ ବରଣ, ବିଦ୍ୟାପତି ଓ ବିଶ୍ୱାବସୁ ବରଣ ଆଦି କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ମା ସୁଭଦ୍ରାଙ୍କ ବନଯାଗ କର୍ମର ବିଶଦ ବିବରଣୀ ଦେଇଥିଲେ ଦେବୀ ରାଜଗୁରୁ। ପରମ୍ପରାକୁ କେନ୍ଦ୍ର କରି ନାନା ଦେବକର୍ମ ସମ୍ପାଦନ ପରେ ଶ୍ରୀଦାରୁରେ ବ୍ରହ୍ମ ପ୍ରବେଶ କରାଯାଏ। ଭୂମି ମଧ୍ୟ ଦେଇ ନୃସିଂହ ମନ୍ତ୍ରରେ ଏହି ବ୍ରହ୍ମଙ୍କୁ ପ୍ରବେଶ କରାନ୍ତି ଶ୍ରୋତ୍ରିୟ ବ୍ରାହ୍ମଣ। ଶ୍ରୀ ଦାରୁକ୍ଷେତ୍ରରେ ବନଯାଗ। ଏହାର ଉଦ୍ଦେଶ୍ୟ ଏହିଠାରେ ବାସ କରୁଥିବା ସମସ୍ତ ଭୂତପ୍ରେତ ଓ ଅଶରୀରୀମାନଙ୍କୁ ବିଦାୟ ଦେଇ ଦାରୁଙ୍କୁ ଶୁଚି କରିବା। ଯଦି କୌଣସି ଭୂତପ୍ରେତ ଥାନ୍ତି ଏହାଙ୍କୁ ଛାଡ଼ିଯିବାକୁ ମନ୍ତ୍ରରେ ନିର୍ଦ୍ଦେଶ ଦିଆଯାଏ। କୁହାଯାଏ, ହେ ପ୍ରେତାତ୍ମା
ଯଦି ଏଠାରେ ତୁମେ ରହିଥାଅ ତେବେ ଏ ଦାରୁଙ୍କୁ ଛାଡ଼ିଯାଅ। ଏ ଦାରୁ ଏବେ ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ ପାଇଁ ଚୟନ ହୋଇଛି, ତେଣୁ ଏଥିରେ ରହିବାର ଅଧିକାର ଆଉ ତୁମର ନାହିଁ। ଏହିସବୁ ବିଧି ମନ୍ତ୍ର ଦ୍ୱାରା କ୍ଷତ୍ରିୟ ବ୍ରାହ୍ମଣମାନେ କରିଥାନ୍ତି। ତାରିବା ପାଇଁ ଜଗବନ୍ଧୁ ନାଥଙ୍କୁ ଜଗବନ୍ଧୁ ନାଥଙ୍କୁ ବର୍ତ୍ତମାନ ସୁଭଦ୍ରା ଦେବୀଙ୍କର ବର୍ତ୍ତମାନ ଯଜ୍ଞ ଆରମ୍ଭ ହେବ। ଯଜ୍ଞ ଆରମ୍ଭରେ ବର୍ତ୍ତମାନ ବିଶ୍ୱାବସୁ ବିଦ୍ୟାପତି ଆଗ ସର୍ବପ୍ରଥମେ ବରଣ ହେବେ। ଆଚାର୍ଯ୍ୟ ଯିଏ ଆମର ବ୍ରହ୍ମା ସିଏ ଏଠି ଆସିକରି ବରଣ କରିବେ। ତାପରେ ମାଆଙ୍କର ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟଙ୍କ ସରିଲା ପରେ ବର୍ତ୍ତମାନ ଯଜ୍ଞ କାର୍ଯ୍ୟ ଏଠି ଆରମ୍ଭ ହେବ। ଯଜ୍ଞ କାର୍ଯ୍ୟ ଯେଉଁ ଆରମ୍ଭ ହେବ ଏଠି ପାତାଳ ଦୃଶ୍ୟ ମନ୍ତ୍ରରେ ଯଜ୍ଞ ମହାପ୍ରଭୁ ଆବିର୍ଭାବ ହୋଇକରି ଦାରୁ ଦେହରେ ଉଭା ହେବେ। ଏ ଭାରି କଷ୍ଟସାଧ୍ୟ ମନ୍ତ୍ର। ଏ ମନ୍ତ୍ରଟି ଏକମାତ୍ର ମା ସମସ୍ତ ଦାରୁ ଦେବତାଙ୍କ ପାଖରେ କରାଯାଏ। ଏ ସମସ୍ତ କାର୍ଯ୍ୟକୁ ନିଷ୍ଠାର ଭକ୍ତିର ସହିତ କରିବେ। ସମସ୍ତ ଦୈତ୍ୟ ବ୍ରାହ୍ମଣ ଏବଂ ଦେଉଳକୋଣଠୁ ଆରମ୍ଭ କରି ତରୁଣକୋଣଠୁ ଆରମ୍ଭ କରି ବିଶ୍ୱକର୍ମା ସମସ୍ତେ ବର୍ତ୍ତମାନ ଉପବାସରେ ବର୍ତ୍ତମାନ ଗତକାଲିଠାରୁ ରହିଛନ୍ତି। ଆସନ୍ତାକାଲି ଏ ପଇଲା ପରେ ଗଛ ପଡ଼ି ସାରିଲା ପରେ এই সমস্ত କାର୍ଯ୍ୟକ୍ରମର ପରିସମାପ୍ତି ଘଟିବ ଏବଂ ରୂପା କୁରାଡ଼ି ସୁନା କୁରାଡ଼ି ବିଶ୍ୱାବସୁ ବିଦ୍ୟାପତି ଛୁଇଁବେ। ଏବଂ ଗୋଟେ ଗୁପ୍ତ କାର୍ଯ୍ୟ ଅଛି, ବହୁତ କାର୍ଯ୍ୟ ଅଛି। ନବକଳେବର ଏବଂ ବନଯାଗ ଯାତ୍ରାରେ ବିଶ୍ୱାବସୁ ବିଦ୍ୟାପତି ଆଚାର୍ଯ୍ୟ ଏ ସମସ୍ତେ ହେଲେ ତାଙ୍କର ମୁଖ୍ୟ ଅଂଶ। কবি কল্পলতা রে মা বলে দোষ কর ক্ষমা। কবি কল্পলতা রে মা বলে দোষ কর ক্ষমা। যে মা বলে পাদে পড়ি, যে মা বলে পাদে পড়ি উঠিব নাহি জগবন্ধু নাথଙ୍କୁ মূর্ছা। ଅନ୍ୟପଟରେ ରଘୁନାଥପୁରର ଖରିପଡ଼ିଆର କାଳିଆ ସାଆନ୍ତଙ୍କ ଦାରୁ ନିକଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଏହି ଦାରୁସ୍ଥଳୀକୁ ଏବେ ଯଜ୍ଞ ମଣ୍ଡପ ଓ ଶବରପଲ୍ଲୀ ତିଆରି ପାଇଁ ପ୍ରସ୍ତୁତ କରାଯାଉଛି। ଏହି ଅବସରରେ ଦୂରଦୂରାନ୍ତରୁ ଭକ୍ତମାନଙ୍କର ଶ୍ରୀ ଦାରୁଙ୍କୁ ଦର୍ଶନ କରିବା ପାଇଁ ସୁଅ ଛୁଟୁଛି। ଦାରୁ ନିକଟରେ ଦକ୍ଷିଣ ପଟେ ମୋର ଘର। ମୁଁ ଠାକୁରଙ୍କର ମୁଁ ସେବା କରେ। ମୋ ସ୍ତ୍ରୀ ବଡ଼ ଦାଣ୍ଡ ଓଳା 30 ବର୍ଷ ହେଲା ମୋର ସେ ଦାଣ୍ଡ ଓଳଉଛି। ସିଏ ବି ସ୍ୱପ୍ନରେ ଠାକୁରଙ୍କ ଠାରୁ ସବୁକିଛି ଦେଖିଛି। ମନ୍ଦିର ଭିତରେ ତାଙ୍କର ରକ୍ଷକ ପୁରା ଦେଖିଛି। ଫୁଲ ଥୁଏ, ବ୍ରାହ୍ମଣ ଆସିକିରି ବ୍ରାହ୍ମଣ ପୂଜା କରେ। 30 ବର୍ଷ ହେଲା ସିଏ ଫୁଲ ଥୋଇକିରି ଯାଏ। ଦେଖିଲା ବେଳକୁ ମନ୍ଦିର ଭିତରେ ଠାକୁରଙ୍କୁ ଦେଇ ଗୁରେଇକି ଡାହାଣ କାନ୍ଧରେ ତାଙ୍କର ମୁଣ୍ଡ ରହିଛି। ସାରା ଗଛଟି ସାରା ଗଛଟି ସବୁଆଡ଼ୁ ସେ ଓଳିଲା, ସେତିକି ଅଳିଆ ଥାଏ। ଠାକୁର ସ୍ୱପ୍ନରେ କହିଲେ ତୁ ସବୁଆଡ଼ୁ ଅଳିଆ ଓଳି ଦେବୁ, ସେତିକ ସଫା କରିବୁ, ତୋ ହାତକୁ ଯିଏ ଟାଣ ଲାଗିବ ତାକୁ ଓପାଡ଼ିବୁ ନାହିଁ। ସେ ସେଠୁ ସଫା କଲା, ଗୋବର ପାଣି ପକାଇଲା, ହାତକୁ ସେ ଗୋଟିକ ଗଛ ଢାଳିଲା। ସେ ଏଡ଼େ ବଡ଼ ଗଛ ହୋଇକି ସାରା ଗଛଟି ପାଖରେ ଦାରୁର
ଉତ୍ତର ଦିଗରେ ଗଛଟି ରହିଛି। ଦାସିଆ ବାହାରିବା ପ୍ରଭୁ ଯେମିତି ନଡ଼ିଆ ନେଇଥିଲେ ସେମିତି ଆମେ ଆଜି ସେବକାରୀ ହୋଇ ଆମ ଗାଁ ମାଟି ଛାଡ଼ି ଚାଲି ଯାଉଛନ୍ତି, ସେମିତି ଆମେ ଦାସିଆ ବାହାରିବା କାମ ଆମେ ଯେମିତି ସେ ଦୃଷ୍ଟି ରଖିଥିବେ ଆମ ଉପରେ, ଏତିକି ଆମର ଗୁହାରି, ଆଉ କିଛି ନାହିଁ। ଆମେ ସେଇ ହରିଜନ ବସ୍ତି ସେଇ ପ୍ରକାର, ସେଇ ତ ଆମରି ବସ୍ତିରେ ଠାକୁରଙ୍କର ଆବିର୍ଭାବ ପ୍ରଭୁଙ୍କର, ଆମକୁ ଛାଡ଼ି ଆଜି ଯାଉଛନ୍ତି ତାଙ୍କ ଲୀଳା। ମହାପ୍ରଭୁଙ୍କର ଦିବ୍ୟ ଦାରୁ ସମସ୍ତଙ୍କୁ ଦେଉଛି ଦିବ୍ୟ ଅନୁଭୂତି। କିଏ ଠାକୁରଙ୍କ ହାତୀ ରୂପ ଦେଖୁଛି ତ ଦାରୁ ମଧ୍ୟରେ କିଏ ସେଇ ଚକା ଆଖିଙ୍କୁ ଦେଖି ଭାବ ଗଦଗଦ ହୋଇ ଉଠୁଛି। ଜଗତକର୍ତ୍ତା ଜଗତ ନିୟନ୍ତା ଜଗତସିଂହପୁରରେ ଏଇଟା ୟାଠୁ ଭଳି ଏଇ ଅଞ୍ଚଳର ଆଉ ଭାଗ୍ୟ କିଛି ନାହିଁ। କାହିଁକିନା ଇତିହାସ ମନେ ରଖିବ, 3ଟି ଦାରୁ ଜଗତସିଂହପୁର ଭାଇଲା। ସେଇ ମା ମଙ୍ଗଳାଙ୍କ କୃପା ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ଜଗନ୍ନାଥ ଏଠି ବାହାରିଛନ୍ତି, ଯେଉଁଥିପାଇଁ ଆଜି ଏତେ ଜନଗହଳି ଏବଂ ପ୍ରତ୍ୟେକ ଲୋକ ମୁହଁରୁ ଶୁଣିବେ ଏ ଦାରୁକୁ ଦେଖି ବିଭୋର ହୋଇଯାଉଛନ୍ତି, ପାଗଳ ହୋଇଯାଉଛନ୍ତି। କାରଣ ଏମିତି ଦାରୁ ଆଉ ମିଳିବ ନାହିଁ। ଏ ଦାରୁ ମହାନ ଦାରୁ, ଦିବ୍ୟ ଦାରୁ ଦେଖିଲେ ବି ଆପଣ ଶ୍ରଦ୍ଧା ଭକ୍ତି ମନ ଭିତରେ ପଳେଇ ଆସିବ। ଏତେ ସୁନ୍ଦର ଦାରୁ ମୁଁ ବି 3 କଳବଳ କଲିଣି। ଆପଣ 77 ଆସିଥିଲି, 96 ଆସିଥିଲି, ଏବେ ବି ଆସୁଛି 2015ରେ। ଦିବ୍ୟ ଦାରୁ, ଏତେ ସୁନ୍ଦର ଦାରୁ ଦେଖିନି କଳିଯୁଗରେ। କି ଇଚ୍ଛା ମହାପ୍ରଭୁଙ୍କର ସେ ଦିବ୍ୟ ଦାରୁ, ଆପଣ ଦାରୁ ଦର୍ଶନ କରି ଲୋକ ମହାପୁଣ୍ୟ ପାଇବେ। ଶ୍ରୀ ଜଗନ୍ନାଥଙ୍କ ଦାରୁକ୍ଷେତ୍ରକୁ ମୁଖ୍ୟ ବାରଗ୍ରାହୀ ଶ୍ରୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କର ଆଗମନ ହୋଇଥିଲା। ନିଜର ଦିବ୍ୟ ଅନୁଭୂତିକୁ ସେ ଏଠାରେ ବଖାଣି ବସିଥିଲେ। ସେ ଅନାଥର ନାଥ, ସେ ପତିତ ପାବନ, ସେ ଦୁଃଖୀ ରଙ୍କିଙ୍କର ବନ୍ଧୁ। ସେହି କାଳିଆ ଶାନ୍ତଙ୍କ ଦିବ୍ୟ ଲୀଳା ନବକଳେବର ସମସ୍ତ ବିଶ୍ୱବାସୀଙ୍କୁ ଆତ୍ମହରା କରୁଛି।